ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଛୁଇଁ ଆଳୁ ବଡ଼ି ତରକାରୀ। ଚାଲନ୍ତୁ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମସଲା ସବୁ ମୁଁ ନେଇଯାଇଛି, ପିଆଜ, ରସୁଣ, ଲଙ୍କା, ଜିରା, ସୋରିଷ। ତାପରେ ତେଲ କରେଇ ଗରମ କରିଦେଇଛି। ତାପରେ ମୁଁ ତେଲ ପକାଇ ଦେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ପକାଇ ପାରିବେ। ସୋରିଷ ତେଲରେ ଆର ସ୍ୱାଦଟା ଆହୁରି ଟେଷ୍ଟ ଲାଗିଥାଏ। ତାପରେ ମୁଁ ଭଲରେ ବାଇଗଣକୁ ଖଡ଼ିକି ରଖିଦେଇଛି, ବଡ଼ିକି ଖଡ଼ିକି ରଖିଦେଇଛି। ଯେହେତୁ ମୋତେ କଞ୍ଚା ବାଇଗଣ ପକାଇବାକୁ ଭଲ ଲାଗେନି, ମୁଁ ସେଥିପାଇଁ ତେଲରେ ତାକୁ ଖଡ଼ିକି ରଖିଦେଇଛି। ତାପରେ ମୁଁ ପଞ୍ଚୁ ଫୁଟଣ ପକାଇ ଦେଇଛି। ତାପରେ ମସଲା ପକାଇଦେଲି। ତାପରେ ମୁଁ ଭଲରେ ତାକୁ ଘାଣ୍ଟି ଦେଲି। ତାପରେ ହଳଦୀ ପକାଇଦେଲି। ହଳଦୀ, ଲୁଣ। ଲୁଣ ପକାଇଲି। ମସଲା ଭଲରେ ହେଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ସିଝା ହେଇଥିବା ଆଳୁ ଆଉ ସାରୁକୁ ଭଲରେ ତାକୁ କଷେଇ ଦେଲି। ଆପଣ ଚାହିଁଲେ କଞ୍ଚା ଆଳୁକୁ ପକାଇକି ତେଲରେ ଛାଣିକି ବି କରିପାରିବେ, ମୁଁ କିନ୍ତୁ ସିଝେଇ ଦେଇଥିଲି। ତାପରେ ମୁଁ ପାଣି ଦେଇ ଦେଇକି, ତାପରେ ପାଣି ଫୁଟିଗଲା। ଦେଖନ୍ତୁ, ତରକାରୀ କେଡ଼େ ସୁନ୍ଦର ଦେଖାଯାଉଛି। ତାପରେ ଭଲରେ କଡ଼କଡ଼ ହେଇକି ଫୁଟିଗଲା ପରେ ତାପରେ ମୁଁ ଛୁଇଁ ପକାଇଦେଲି। ଦେଖନ୍ତୁ, ତରକାରୀ ହେଇଗଲା, ଛୁଇଁ ସିଝି ଯାଇଛି। ତାପରେ ମୁଁ ତେଲରେ ଛାଣିକି ରଖିଥିବା ବାଇଗଣ ପକାଇଦେଲି। ତାପରେ ତାକୁ ଭଲରେ ଘାଣ୍ଟି ଦେଇକି ଟିକେ ଘୋରେଇ ଦେବା। ତାପରେ ବଡ଼ି ପକାଇଦେବା। ତାପରେ 5 ମିନିଟ୍ ପାଇଁ ଘୋରେଇ ଦେବା। ତାପରେ ହେଇଗଲା ଆମର ଛୁଇଁ ତରକାରୀ। ଦେଖନ୍ତୁ, ମୋ ହଜବେଣ୍ଡ ଖାଉଛନ୍ତି।